ଖାଇବେ ଚାଟ ଗୁପଚୁପ ଏଇ ଗାଡି କେତେ ଖାଇବା ଆସନ୍ତୁ କଣ ଖାଉଛୁ କଣ ଖାଉଛୁ ମତେ ମୁଁ କରିଛି ଛାଡୁନୁ ହାତ ଯାଉଛି ତାକୁ ଦେଖୁନୁ ତାଙ୍କର ଚାଲିଛି ଖିଆ ଖେଇ ଦେଖେ ମତେ ଟିକେ ଶୋଷ ହାଲକା ଲାଗିଲା ଦେଖିଲେ ଉପରେ যাব ମୋବାଇଲ କରିବୁ ମୋ ଝିଅ କାବା ଛୁଆ ବାନ୍ଧିକି ତୁଣ୍ଡିରେ କଣ ହଉଛି ଏଠି ଦୋକାନ ଫାଷ୍ଟ ଫୁଡ ବେଶୀ Thank you.